শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ দ্বারকা লীলা ষষ্ঠীতম অধ্যায়। ସତ୍ୟଭାମା ଯେ ଜାମ୍ବବତୀ ବେନି କନ୍ୟାଙ୍କୁ ଯଦୁପତି ଯେମନ୍ତେ ବିବାହ ହୋଇଲେ। ବର୍ଣ୍ଣନା 60 ଅଧ୍ୟାୟ। ଶ୍ରୀ ଶୁକ ଉବାଚ କହନ୍ତି ଶୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି ଯଦୁନଗରେ ସତ୍ରାଜିତ କୃଷ୍ଣରେ କରିଦ୍ରୋହ ଚିତ ନିଜ ଦୁହିତା ସତ୍ୟଭାମା ଅଂଶେ ସମ୍ଭୂତ ଯେହୁରମା ଅମୂଲ୍ୟ ସ୍ୟମନ୍ତ କମଣି ନିଜ ଦୁହିତା ସଙ୍ଗେ ଆଣି କୃଷ୍ଣ ଚରଣେ ଦେଲା ନେଇ ଆପଣା ଅପରାଧ ଛଡ଼ାଇ ଏମନ୍ତେ ଶୁକ ବୋଲ ଶୁଣି ପରୀକ୍ଷ କହେ ସାଧୁବାଣୀ। ରାଜା ପରୀକ୍ଷିତ ଉବାଚ କହ କେମନ୍ତେ ସତ୍ରାଜିତ କୃଷ୍ଣ ବିଷୟ ବିପରୀତ କାହୁଁ ଆଣିଲା ରତ୍ନମଣି ଦୁହିତା ତୁଲେ ଦେଲାଣି। କି ଦ୍ରୋହ କଲା ଯଦୁପୁରେ ସ୍ୱଜନ ବାନ୍ଧିବ ଭେବାରେ। ଶ୍ରୀ ଶୁକ ଉବାଚ ଶୁଣି କହନ୍ତି ବ୍ୟାସ ସୁତ ରାଜନ ଶୁଣ ଏକ ଚିତ ଅନେକ ତପେ ସତ୍ରାଜିତ ସୂର୍ଯ୍ୟ ସଙ୍ଗତେ ହେଲା ମିତ ପ୍ରସନ୍ନ ଚିତେ ଦିନମଣି ଆପଣା କଣ୍ଠୁ ରତ୍ନମଣି ସତ୍ରାଜିତର କଣ୍ଠେ ଦେଇ ତପନ ଗଲେ ତୋ ସହୋଇ ଏମନ୍ତେ ମଣି କଣ୍ଠେ ଭରି ଆନନ୍ଦେ ଗଲା ନିଜ ପୁରୀ। ପଥେ ଆସଇ ସତ୍ରାଜିତ ଦିଶଇ ଦ୍ୱିତୀୟ ଆଦିତ୍ୟ ମଣିର ତେଜେ ତାର ଦେହି ଜନ ନୟନେ ନୋହେ ଚାହିଁ ଚାହିଁଲେ ଚକ୍ଷୁ ତେଜ ନାସେ କେହି ନ ରହେ ତାର ପାଶେ ଦେଖି ସକଳେ ପଳାଇଲେ ଗୋବିନ୍ଦ ନିକଟେ ମିଳିଲେ ଅଭୟ ପଦ୍ମ ପାଦେ ପଡ଼ି କହନ୍ତି ବେନି କର ଯୋଡ଼ି ଅଖ ଖେଳନ୍ତେ ଭଗବାନ ଜନ ବଚନେ ଅବଧାନ ଲୋକେ କହନ୍ତି ଯୋଡ଼ି କର ଭୋନାଥ ଶୁଣ ଚକ୍ରଧର ପଦ୍ମଲୋଚନ ନାରାୟଣ ଅନାଦି ସଂସାର କାରଣ ଭୋନାଥ ତୋର ପଦ୍ମପାଦ ଦର୍ଶନେ ରବି କରେ ସଧ ଗଗନେ ଥିଲା ଦେହ ଧରି ମର୍ତ୍ତେ ପ୍ରତ୍ୟକ୍ଷ ବିଜେ କରି ତାହାର ତେଜେ ଭଗବାନ ଚାହିଁଲେ ଝଲ ସେ ନୟନ ତୁ ନାଥ ଜଗତ ଠାକୁର ସକଳେ ତୋହର କିଙ୍କର ଦେବେ ତୋହର ପଦ୍ମପାଦେ ସେବନ୍ତୀ ମୋକ୍ଷ ଫଳ ସଧି ଦେଖିବ ତୋହର ଚରଣ ତୁଜେ ଅନାଦି ନାରାୟଣ। ଏ ଯଦୁ ବଂଶେ ତୁ ସମ୍ଭୂତ ଶୁଣି ଆସିଲା ଛାୟାକାନ୍ତ ବୋଲନ୍ତି ଶୁକ ମହାମୁନି ଜନ ବଚନ କୃଷ୍ଣ ଶୁଣି ପଦ୍ମନୟନେ ଚାହିଁ ହସି କହନ୍ତି ଜନଙ୍କୁ ଆଶ୍ୱାସୀ ସେ ଯେ ନୁହଁଇ ଦୀନନାଥ ବର ଲଭିଲା ସତ୍ରାଜିତ ତପେ ଆଦିତ୍ୟ ସେବା କରି ଆସଇ ମଣି କଣ୍ଠେ ଭରି ମଣି କିରଣର ବିପ୍ରାୟ ତୁମ୍ଭେ ନ କର ମନେ ଭୟ
ଏମନ୍ତ କହି ଭଗବାନ ଅକ୍ଷୟ କ୍ରୀଡ଼ାରେ ଦେଲେ ମନ। ଏମନ୍ତେ ସତ୍ରାଜିତ ଗଲା ନିଜ ଭୁବନେ ବିଜେ କଲା। ନିତ୍ୟ ଉତ୍ସବ ତାର ପୁରେ ଦେବ ମନ୍ଦିରେ ବିପ୍ରବରେ। ମଣି ନିବେଶୀ ଦେବ ଘରେ ନିତ୍ୟ ପୂଜନ୍ତି ବିପ୍ରବରେ। ଅଦ୍ଭୁତ ଶୁଣ ନୃପମଣି ତାର ଭୁବନେ ରତ୍ନମଣି। ସୁବର୍ଣ୍ଣ ଅଷ୍ଟଭାରତ ନୀତି ମଣିଷରୀରୁ ତପତି। ଦୁର୍ଭିକ୍ଷ ମାରି ଭୟ ନାହିଁ ଅଶୁଭ ତ୍ରାସ ନ ଲାଗଇ। ସର୍ପ ବିଘାତ ଆଦି ରୋଗ ନୁହନ୍ତି ଭୁବନେ ସଂଯୋଗ। ଯହିଁ ପୂଜନ୍ତି ରତ୍ନମଣି ତହିଁ ନଥାନ୍ତି ମାୟା ପ୍ରାଣୀ। ଏମନ୍ତେ ଗଲା ଦିନା କେତେ ଶୁଣ ରାଜନ ଏକ ଚିତେ। ଦିନେକ ପ୍ରଭୁ ଜଗନ୍ନାଥ ଗୃହେ ଅଣାଇ ସତ୍ରାଜିତ। କହନ୍ତି ପ୍ରଭୁ ଚକ୍ରପାଣି ଉଗ୍ରସେନକୁ ଦିଅ ମଣି। ଏହା ଭଣ୍ଡାରେ ନାହିଁ ଧନ ମଣିଏ ପୂଜୁ କିଛି ଦିନ। ଶୁଣି ଗୋବିନ୍ଦର ବଚନ ଭାଳଇ ସତ୍ରାଜିତ ମନ। ଦିନକୁ ଦିନ ଅଷ୍ଟଭାର ସୁବର୍ଣ୍ଣ ଭଣ୍ଡାରେ ମୋହର। କେମନ୍ତେ ଦେବୀ ରତ୍ନମଣି ଏମନ୍ତେ ଭାଳି ହେଲା ତୁନି। ଅର୍ଥ କାମୁକ ଧନ ଆସେ ପଡ଼ିଲା ମାୟା ମୋହ ପାଶେ। ଦେବା ନ ଦେବା ନ ବୋଇଲା କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା। ନିରାଶ କରି ଚକ୍ର ଧରେ ମିଳିଲା ଆପଣା ମନ୍ଦିରେ। ଏମନ୍ତେ ଶୁଣ ନରନାଥ ପ୍ରସେନ ନାମେ ତାର ଭ୍ରାତ। ସେ ରତ୍ନମଣି କଣ୍ଠେ ଭରି ଅଶ୍ଵ ଉପରେ ବିଜେ କରି। ମୃଗୟା ଛଳେ ସୁଖ ମନେ ବସିଲା ଯାଇ ଘୋର ବନେ। ଗହନ ବନେ ସିଂହ ଥିଲା ପ୍ରସେନ ଦେଖି ଓଗାଳିଲା। ଅଶ୍ଵ ସହିତେ ତାକୁ ମାରି ସିଂହ ସେ ମଣି କଣ୍ଠେ ଭରି। ପର୍ବତ ନିକଟେ ମିଳିଲା ତହିଁ ଜାମ୍ବବ ବୀର ଥିଲା। ଭାଲୁଙ୍କ ରୂପ ସେ ସ୍ୱଭାବେ ଧାଇଁଲା ସିଂହ ଦେଖିବେ। ପର ପ୍ରହାରେ ମୁଣ୍ଡ କାଟି ସିଂହ ପଡ଼ିଲା ମହିଲୋଟି। ସେ ମଣି ଘେନି ଅତି ଖରେ ବସିଲା ପାତାଳ ବିବରେ। ନିଜ ଭୁବନେ ବିରଜାଇ ସେ ମଣି ପୁତ୍ର କଣ୍ଠେ ଦେଇ। ଧାଇ ଖେଳାଏ ତାର ସୁତ ଏବେ ହୋ ଶୁଣ ନରନାଥ। ପ୍ରସେନ ନ ଦେଖି ନୟନେ ଭାଳଇ ସତ୍ରାଜିତ ମନେ। ମୃଗୟା ଗଲା ମୋର ଭ୍ରାତ ଗୃହେ ନହିଲା ଉପଗତ। ବନେ କି ପଡ଼ିଲା ପ୍ରମାଦ ଶୋକେ ହୋଇଲା ଗଦ ଗଦ। ଏମନ୍ତେ କରଇ ରୋଦନ ବିକଳେ ବିଚାରଇ ମନ। କୃଷ୍ଣ ମାଗିଲେ ମୋତେ ମଣି ମୁଁ ଯେ ନ ଦେଇ ହେଲି ତୁନି। ସେ ଅବା ମାୟା ମୋତେ କଲା ପ୍ରସେନ ମାରି ମଣି ନେଲା। ସେ କଥା ଶୁଣି ସର୍ବଜନେ ମିଳି କହନ୍ତି କାନେ କାନେ। ଗୋବିନ୍ଦ କଲେ ଏଡ଼େ କର୍ମ ଲୋକରେ ଶୁଭିଲା ଲାଞ୍ଛନ। ବିଷମ ଲୋକ ଅପବାଦ ଶୁଣି ପାଇଲେ କୃଷ୍ଣ ଖେଦ। ବୋଲନ୍ତି ମୋର ଅପବାଦ ଜନ ମୁଖରେ ଶବଦ। ମୁଁ ଏବେ କରିବି ମାର୍ଜନ ସଙ୍ଗତେ ଘେନି ସର୍ବଜନ। ବନେ ପଶିଲେ ଭଗବାନ ବୁଲି ଦେଖନ୍ତି ନାନା ସ୍ଥାନ। ବନେ ବୁଲନ୍ତି ବନମାଳି ପ୍ରସେନ ହତ ସ୍ଥାନେ ମିଳି। ଅଶ୍ଵ ସହିତେ ବନେ ପଡ଼ି
ଦେଖି ଚକିତ ନର ହରି ବୋଲନ୍ତି ମଲାଏ କେମନ୍ତେ ଦେଖିଲେ ସିଂହ ପାଦ ପଥେ ପାଦ ନିରେଖି ସର୍ବଜନ ଥୋକାଏ ଗଲେ ଘୋର ବନ ଗିରି ନିକଟେ ଭଗବାନ ଦେଖିଲେ ସିଂହର ମରଣ ଚକିତେ ପ୍ରଭୁ ନର ହରି ସିଂହ ମରଣ ଅନୁସରି ଦେଖିଲେ ଭଲ୍ଲୁକ ଚରଣ ସମ୍ଭ୍ରମେ ମିଳି ସର୍ବଜନ ଭଲ୍ଲୁକ ପାଦ ଚିହ୍ନ ପାଇ ଚଳନ୍ତି ଅଙ୍ଗୁଳି ଦେଖାଇ ଗୁଣ କେତେ ହେଁ ଦୂର ଗଲେ ଚରଣ ପଡ଼ିଅଛି ବିଳେ ସେ ବିଳ ଘୋର ଅନ୍ଧକାର ଦେଖି ବୋଲନ୍ତି ଦାମୋଦର ତୁମ୍ଭେ ସକଳ ପ୍ରଜା ଜନେ ଏଠାରେ ଥାଅ ସାବଧାନେ ଆଜ ମୁଁ ଲୋକ ଅପବାଦେ ପଶିବି ଏ ବିଳର ମଧ୍ୟେ ଏମନ୍ତ କହି ଭାବଗ୍ରାହୀ ବିଳେ ପଶିଲେ ବେগে ଯାଇ ଅନ୍ଧାର ପଥେ ନର ହରି ଜାମ୍ବବାପୁରେ ବିଜେ କରି ତାହାର ପୁତ୍ର କଣ୍ଠେ ମଣି ଦୂରୁ ଦେଖିଲେ ଚକ୍ର ପାଣି ବେগে ମିଳିଲେ ତାର ପାଶେ ସେ ରତ୍ନ ଲଭିବାର ଆସେ ଧାଇ ସେ ପୁତ୍ର ପାଶେ ଥିଲା ଅପୂର୍ବ ପୁରୁଷ ଦେଖିଲା ମନୁଷ୍ୟ ଦେଖି ଭୟ କରି ସମ୍ଭ୍ରମେ ପୁତ୍ର କୋଳେ ଧରି ଭয়ে ଡାକିଲା ଉଚ୍ଚ ସ୍ୱରେ ଜାମ୍ବବ ଥିଲା ଯେ ଭିତରେ ଶୁଣି ଧାଇଁଲା ମହାବଳୀ ବେগে ବାଳକ ପାଶେ ମିଳି ଦେଖିଲା ପ୍ରଭୁ ଭଗବାନ ହୃଦୟରେ ଶ୍ରୀବତ୍ସର ଚିହ୍ନ ଜାମ୍ବବ ନିଜ ନାଥ ଚାହିଁ ମାୟାରେ ଚିହ୍ନି ନ ପାରଇ ଇତର ଲୋକ ପ୍ରାୟ ମଣି କୋପେ ଧାଇଁଲା ବୀରମଣି ଭଲ୍ଲୁକ ସ୍ୱଭାବ ଯୁଗତ ବେগে ଧାଇଁଲା କୃଷ୍ଣ ହସ୍ତ ହରି ମହିମା ନ ଜାଣିଲା ମଣିଷ ପ୍ରାୟ ସେ ମଣିଲା ତକ୍ଷଣେ ପାଦେ ପାଦ ଛନ୍ଦି ଭୁଜକୁ ଭୁଜ ହୃଦେ ବାନ୍ଧି বিষম মাল যুদ্ধ ঘোর জানিবা সে বলিয়ার জিনি ন পারি মাল যুদ্ধে সমর করন্তি আয়ুধে বৃক্ষ পাষাণ হস্তে ধরি পিটন্তি ঘোর নাদ করি আমিষ অর্থে জেনে খগ কোপে করন্তি রণ রঙ্গ এমন্তে অষ্টাবিংশ দিন সমর কলেবে নিজন বৃক্ষ পাষাণ চূর গলা অনেক কোপ উপজিলা মুষ্টি প্রহারী হৃদে তাড়ি শবদ মেঘ ঘড় ঘড়ি নিরতে করন্তি সমর শুণ রাজন কুরু বীর কৃষ্ণর মুষ্টি হৃদে বাজি জাম্বব গণ্ঠি ছন্দ ভাজি ক্ষীণ হইলা বল গাত্র বিস্ময়ে হই মূর্ছিত চাহিলা কৃষ্ণর বদন তৎক্ষণে পাই দিব্য জ্ঞান বলই কৃষ্ণ মুখ চাহি ও নাথ কর মোতে ত্রাহি তু সর্ব প্রাণ জবল মহাপুরুষ আদি মূল পুরাণ পুরুষ মুরারি সংসার মায়া বলে করি প্রভব বিষ্ণু তু ঈশ্বর মহামহিম যোগেশ্বর ব্রহ্মাদি যেতে সৃষ্টিপাଳ তাহাଙ୍କ স্রষ্টা তু গোপাଳ ये सृष्टि अंते तोर देहे पसंती परमाणुटाए काल दलन बाना तोर परम आत्मा जोगेश्वर ईशित रोषित बदन
ଦେଖି ଜଳଧି କମ୍ପମାନ, ଯେ ମହାମତ୍ସ୍ୟ ଗ୍ରାହ ଗଣ, ক্ষোভিত ହୋଇ ଅନୁକ୍ଷଣ, ତୋହର ଚରଣେ ପଡ଼ିଲେ, ଲଙ୍କା ଗମନେ ମାର୍ଗ ଦେଲେ। ପର୍ବତେ ସେତୁ ବନ୍ଧ କରି, ଘୋର ସମୁଦ୍ର ହେଳେ ତରି, ଲଙ୍କା ଦହିଲୁ ଘୋର ଦୃଷ୍ଟି, ରାବଣ 10 ମୁଣ୍ଡ କାଟି, ରାକ୍ଷସ ଶିରେ ମହିସ୍ଥଳୀ, ଯୁଦ୍ଧେ ଭରିଲୁ ବନମାଳି। ଏମନ୍ତ ମହିମା ତୋହର, ଗୋନାଥ ଶରଣ ମୁଁ ତୋର, ଗୋବିନ୍ଦ ଶୁଣି ତା ବଚନ, ହୋଇଲେ ଅତି ହୃଷ୍ଟ ମନ। ଶୁକ ବୋଲନ୍ତି ଶୁଣ ରାୟେ, ଦୟା ବସିଲା କୃଷ୍ଣ ଦେହେ, ଜାମ୍ବବ ଶିରେ ଦେଇ କର, ଆଶ୍ୱାସ କଲେ ଚକ୍ରଧର। ପରମ ଦୟା ଭାବ କରି, କହନ୍ତି ତାର କର ଧରି, ମେଘ ଗମ୍ଭୀର ମଞ୍ଜୁବାଣୀ, ହସି କହନ୍ତି ପଦ୍ମ ପାଣି। ଏ ମଣି ହେତୁ ତୋର ବିଳେ, ପଶିଲି ମିଥ୍ୟାବାଦ ଛଳେ, ଦୁଃସହ ଜନ ଅପବାଦ, ମିଥ୍ୟା ବଚନେ ମନ ଖେଦ। ଏ ମଣି ଯଦୁପୁରେ ନେବି, ଆପଣା ଦୋଷ ଛଡ଼ାଇବି, ଜାମ୍ବବ କୃଷ୍ଣ ବାକ୍ୟ ଶୁଣି, ଆନନ୍ଦ ମନେ ପରିମାଣି। କୃଷ୍ଣ ଅଇଲେ ମୋର ଘର, କିୟ ବା ଦେବି ଉପହାର, ମୋର ଦୁହିତା ଜାମ୍ବବତୀ, ତାର ସଦୃଶେ କୃଷ୍ଣପତି। ଏମନ୍ତେ ମନେ ବିଚାରିଲା, କନ୍ୟାର କଣ୍ଠେ ମଣି ଦେଲା, ଗୋବିନ୍ଦ ପାଦ ତଳେ ଥୋଇ, ବୋଲଇ ଶିରେ କର ଦେଇ। ଗୋନାଥ ପରମ ପୁରୁଷ, ମୋହର ନଘେ ନିବା ଦୋଷ, ଅନେକ କଲି ଅପରାଧ, ନ ଚିହ୍ନି ତୋର ପଦ୍ମ ପାଦ। ଏମନ୍ତେ ଶୁଣ ହେ ରାଜନ, ଦ୍ୱାରେ ଯେ ଥିଲେ ସର୍ବଜନ, ନିରତେ ବିଳ ଦ୍ୱାରେ ରହି, କୃଷ୍ଣ ଆଗମେ ମନ ଦେଇ। ବଞ୍ଚିଲେ 12 ଦିବସ, ନ ଦେଖି ହୋଇଲେ ନିରାଶ, ବାହୁଡ଼ି ଗଲେ ଦୁଃଖ ମନେ, କହିଲେ କୃଷ୍ଣର ଭୁବନେ। ଶୁଣି ଦେବକୀ ବସୁଦେବ, ଏ ଆଦି ସକଳ ଯାଦବ, ରୁକ୍ମିଣୀ ଆଦି ବଧୂଜନ, ଶୁଣି ହୋଇଲେ ହତ ଜ୍ଞାନ। ମିଳି ସକଳ ବନ୍ଧୁଜନ, ବିକଳେ କରନ୍ତି ରୋଦନ, ନ ଦେଖି ଅଭୟ ଚରଣ, ସଂକଳ୍ପେ ଚିନ୍ତନ୍ତି ମରଣ। ନ ଦେଖି ପ୍ରଭୁ ନରହରି, ଜୀବନ ନ ପାରନ୍ତି ଧରି, ଦ୍ୱାରକାପୁର ଜନେ ଯାଇ, ବୋଲନ୍ତି ସତ୍ରାଜିତେ ଚାହିଁ। ତୋହର ଯୋଗୁଁ ଏ ନଗରୀ, ଆଜୁ ହୋଇଲା ହତ ଶିରି। ଏମନ୍ତେ ଦୁଃଖ ଶୋକ ମନେ, ମିଳିଲେ ଭବାନୀ ଭବନେ। କୃଷ୍ଣଙ୍କୁ ଲଭିବାର ଆସେ, ସ୍ତୁତି କରନ୍ତି ଉମା ପାଶେ। ନମ ଜଗତ ଆଦିମାତ, ଯାଦବେ ହୋଇଲୁ ଅନାଥ। ଦୁର୍ଗମ ଦୁଃଖ ନାସିବାରେ, ଦୁର୍ଗା ବୋଲାଉ ତିନି ପୁରେ। ତୋ ପାଦେ ପଶିଲୁ ଶରଣ, ଦେଖାଅ ଗୋବିନ୍ଦ ଚରଣ। ଯଦୁଃଖ ଦୁଃଖ ଶୋକ ଶୁଣି, ବଚନ କହନ୍ତି ଭବାନୀ। କିଛି ନ କର ମନେ ଶୋକ, ଦେଖିବ ଶ୍ରୀକୃଷ୍ଣର ମୁଖ। ଏମନ୍ତ କହୁ କହୁ ଜନେ, ଗୋବିନ୍ଦ ମିଳିଲେ ଭୁବନେ। କନ୍ୟା ସହିତେ ଭଗବାନ, ଘେନାଇ ଅମୂଲ୍ୟ ରତନ। ହରସ କରି ସୁର ନର, ବିଜୟ କଲେ ନିଜ ପୁର। ଦେଖି ସାନନ୍ଦ ସର୍ବଜନେ, ମିଳିଲେ କୃଷ୍ଣ ଦର୍ଶନେ।
ମଲା ପୁରୁଷ ଯେହ୍ନେ ଆସି କହନ୍ତି କୃଷ୍ଣକୁ ପ୍ରଶଂସି। ତକ୍ଷଣେ ସତ୍ରାଜିତେ ଆଣି କହନ୍ତି ପ୍ରଭୁ ଚକ୍ରପାଣି। ଉଗ୍ରସେନର ସଭା ମଧ୍ୟେ କୃଷ୍ଣ କହନ୍ତି ମନ ଖେଦେ। ଅଣି ଆଣିଲେ ଯେତେ ଦୁଃଖେ କହିଲେ ଆପଣା ଶ୍ରୀମୁଖେ। ମଣି ତାହାର ହସ୍ତେ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ। ସଭାରୁ ସତ୍ରାଜିତ ମଣି ସଭଏ ନିଜ କରେ ଘେନି। ଅତି ଲଜ୍ଜିତେ ଅଧମୁଖେ ପଥେ ଚାଲଇ ନିଜ ଦୁଃଖେ। ମନେ ବାଧିଲା ଅନୁତାପ କୃଷ୍ଣ ଚରଣେ କଲି ପାପ। ଦିନକୁ ଦିନ ମନ ଖେଦେ ଭାଳଇ କୃଷ୍ଣ ଅପରାଧେ। ନିରତେ ଭାଳଇ ବିଷାଦେ ଦ୍ରୋହ ଚିନ୍ତିଲି କୃଷ୍ଣ ପାଦେ। କେମନ୍ତେ ଆତ୍ମଦୋଷ ଜୀବ ଗୋବିନ୍ଦ ପ୍ରସନ୍ନ ହୋଇବ। ଲୋକେ ବୋଲିବେ ମୋତେ ଭଲ ତେବେ ସେ ଜୀବ ଆତ୍ମା ସଲ। ବିଚାର ନାହିଁ ମୋର ତହିଁ ସ୍ୱଭାବେ କ୍ଷୁଦ୍ର ମୁଁ ଅଟଇ। ଅଜ୍ଞାନ ମୂଢ଼ ଧନ ଲୋଭୀ ଆପଣା ଦୋଷେ ପରାଭବି। କାଞ୍ଚନ ଲୋଭୀ ଚିତ ମୋର ଅଜସ କଲି ତିନି ପୁର। ଏ ଯେ କୁମାରୀ ଅଛି ମୋର ଅମୂଲ୍ୟ ସ୍ତ୍ରୀ ରତ୍ନ ସାର। ଏ ମଣି ଏହା କଣ୍ଠେ ଦେଇ କୃଷ୍ଣକୁ ସମର୍ପିବି ନେଇ। ଏ ଯେ ଉପାୟ ମୋର ଭଲ ଏ ନାରୀ ରତ୍ନମଣି ତୁଲ୍ୟ। ସେ ହରି କମଳାର ପତି ଅନ୍ୟଥା ନାହିଁ ତାର ଶାନ୍ତି। ଏମନ୍ତ ନିଜ କର୍ମ ଚିନ୍ତି ଛାଡ଼ିଲା ମନୁ ଖେଦ ଭ୍ରାନ୍ତି। ଏମନ୍ତ ମନେ ବିଚାରିଲା ଦୁହିତା ଅଳଙ୍କୃତ କଲା। କନ୍ୟାର କଣ୍ଠେ ମଣି ଦେଇ ମିଳିଲା କୃଷ୍ଣ ପାଶେ ଯାଇ। ଅଞ୍ଜଳି କରିବେନି କର କୃଷ୍ଣଙ୍କୁ କହଇ ମଧୁର। ତୁ ନାଥ ଜଗତ ଠାକୁର ମୁଁ ତୋର ଚରଣେ କିଙ୍କର। ସତ୍ୟଭାମାକୁ ତୋତେ ଦେଇ ଶରଣ ପଶିଲି ଗୋସାଇଁ। ହେମନ୍ତ ତାର ବାକ୍ୟ ଶୁଣି ଦୟା ବସିଲା ଚକ୍ରପାଣି। ଆନନ୍ଦ ମନେ ଦେବ ଦେବା ସତ୍ୟଭାମାକୁ କଲେ ବିଭା। ଅଂଶେ କମଳା ଅବତାର କିୟ ବା ଦେବା ପଟାନ୍ତର। ଅନେକ ହୋଇଥିଲେ ବର ବିଭା ହୋଇଲେ ଚକ୍ରଧର। ବିବାହ ଅନ୍ତେ ଚକ୍ରପାଣି করে ঘেনিলে রত্নমণি। সত্রাজিতর মুখ চাহি বলন্তি মণি নিয় তুহি। এ সূর্য কণ্ঠু অবতরি কে অবা পারিবটি ধরি। রবি ভকতি তপ ফলে তু এহা ধরি পারু ভলে। এ মণি প্রসাদরু করি বিভা হইলি বেনি নারী। বলই বিপ্র জগন্নাথ গীত বিনোদে ভাগবত। হরিচরিত সুধাময় শুনন্তে পাপ হয়ে ক্ষয়। সুজনে এণে কর আস হেলে তরিব মোহ পাশ।